गुड इवनिंग स्टूडेंट। तो जी मोर क्लास इलेवेन भाई भाई अच्छा जो मैंने टेन्थ क्लास सरला तो क्लासेस ऑलरेडी स्टार्ट हो गलानी। तो कहीं देख पार स्टूडेंट जो टाइप सिचुएशन तुम कौन ऑफलाइन क्लासेस तो टोटली पॉसिबल नुहे, स्कूल कॉलेज कोचिंग ये सब ऑफलाइन रे तो टोटली पॉसिबल नुहे। तो तुमको सबकि कौन ऑनलाइन रे करिया पड़ो है। तो से किसी टेंशन ना दरकार नहीं स्टूडेंट। तो देखो आम वन बाय वन वीडियो अपलोड करू प्लस तुमको लाइव क्लास भी प्रोवाइड करू जहाँ द्वारा कि तुम पाठ पढ़ा टोटली किसी असुविधा हेनी बुझ पार स्टूडेंट। आम चैनल सहित रुहतु जोड़ी है जहाँ द्वारा कि तुम पाठ पढ़ा किसी भी असुविधा हम ना बुझ पार स्टूडेंट। तो सब जी सब टेन क्लास पिला भल भल मार्क्स स्कोर करके रखिले तो समस्त कंग्रेचुलेशन। तो देखो स्टूडेंट चलो ए कौन तुम गोटे नुआ पाठ स्टार्ट हे जो मैंने साइंस रोज पर्टिकुलरली से कौच। तो ए तुम कौन गोटे नुआ पाठ स्टार्ट हम नुआ कोर्स स्टार्ट हम तो समस्त वेलकम है। तो चलो स्टूडेंट गोटे क्लास इलेवन रोटे बहुत इंपोर्टेंट टॉपिक स्टार्ट करवा कौन रहा परमुटेशन कॉम्बिनेशन। तो देखो स्टूडेंट ए जानी बहुत आम जी सीएचएससी पिला अच्छा कौन से टोटाल ओडिया टोटाल इंग्लीश को तो इंग्लीश रे टिके असुविधा हम कि धीरे धीरे तुम जो फर्स्ट ईयर कंप्लीट हो धीरे धीरे तुम सब किसी क्लियर किसी असुविधा हबार ना है। तो चलो स्टार्ट करवा तुम टॉपिक गुट कौन परमुटेशन एंड कॉम्बिनेशन। तो देखो स्टूडेंट परमुटेशन कॉम्बिनेशन दीटा टोटाली डिफरेंट इंडिविजुअल सब्जेक्ट गोटे परमुटेशन अलग कॉम्बिनेशन अलग। तो आम टोटाली सब इंडिविजुअल कर पढ़ा परमुटेशन डिफरेंट डिफरेंट वीडियो करा कॉम्बिनेशन को भी डिफरेंट डिफरेंट वीडियो एक्सप्लेन करा जहाँ द्वारा कि तुम टोटाल जिनसा पूरा क्लियर हो बुझ पार। तो परमुटेशन कॉम्बिनेशन पढ़ा आगर किसी इंपोर्टेंट पॉइंट्स अच्छी कि इंपोर्टेंट कंपोनेंट्स अच्छी जहाँ विषय तुमको जानवा निहाती जरूरी ना तुम परमुटेशन कॉम्बिनेशन बुझला बेल असुविधा हम है। तो फर्स्ट देखो स्टूडेंट गोटे टॉपिक अच्छे फैक्टोरियल। तो फैक्टोरियल कौन तो देखो स्टूडेंट डेफिनेशन देखिए। तो डेफिनेशन कर फर्स्ट मुझे मैथमेटिकल बुझे दूसरे डेफिनेशन को जीवा। तो देखो फैक्टोरियल को एन डॉट एक्सक्लेमेटरी मार्क रिप्रेजेंट करू एन एक्सक्लेमेटरी मार्क। तो यह कौन एन रो फैक्टोरियल तो तार फॉर्मूला कौन एन इंटू एन माइनस वन एन माइनस टू एन माइनस थ्री एन माइनस फोर डॉट डॉट अप टू वन अप टू लास्ट वन जाए जीवो। फॉर एग्जांपल जब मुझे तुमको कहूँ स्टूडेंट फाइव फैक्टोरियल तो कौन लिखो फाइव इंटू फाइव माइनस वन के फोर तापर थ्री तापर रहा टू तो अप टू के तो सबको मल्टीप्लाई करदेव तो स्टूडेंट 120 बुझ पाल। तो या कौन कह फाइव रो फैक्टोरियल। नेक्स्ट जो मुझे लिखीदेवी सिक्स रो फैक्टोरियल तो सिक्स रु स्टार्ट हम जहाँ फैक्टोरियल लिखुच तो सी से ही स्टार्ट हम है। तो सिक्स इंटु फाइव इंटु फोर इंटु थ्री इंटु टू इंटु वन तो कहते हैं स्टूडेंट 720 बुझ पाल स्टूडेंट। तो या कहते हैं फैक्टोरियल कनसेप्ट कौन कहते स्टूडेंट फैक्टोरियल। तो फैक्टोरियल मीन तुम जी एन फैक्टोरियल लिखुच तो से स्टार्ट कर पचुक पचुक आराम से जीव है। तो चलो टी डेफिनेशन को आस an operation that will often be used in the basic counting principles hala। to dekho student definition kahi agro kahi dochi to mathematics re definition ethe important no definition tomara operation kemde hochi seta important kahi mathematics re ke definition ke exam re pacharanti ni plus 2 pilang pai kochi kintu plus 3 je mane karu janti tankar bi amara permutation combination je achi to se mane definition dekhi paribe kintu plus 2 pilang pai specifically definition ethe important no tankar kemde hochi seta janiba important bujh paru student। तो दिटा जिस देखा डेफिनेशन भी देखीद एन ऑपरेशन दैट विल ऑफन बी यूज्ड इन द बेसिक काउंटिंग प्रिंसिपल। तो जो कौन हुए बेसिक काउंटिंग प्रिंसिपल यूज होती तो बेसिक काउंटिंग प्रिंसिपल कौन ता विषय भी आराम से पढ़ा ता विषय भी बहुत सारा टॉपिक अच्छे इज द फैक्टोरियल। तो कौन एटा कोड यूज होती बेसिक काउंटिंग प्रिंसिपल और फैक्टोरियल यूज होती इफ एन इज एन इंटीजर कौन कह स्टूडेंट इंटीजर। तो इंटीजर मान जान स्टूडेंट इंटीजर मान कौन पूर्ण संख्या तुम रहा कौन जमी टू थ्री है। तो कौन हो दरकार इंटीजर हो दरकार है कि वन बाय टू फैक्टोरियल तो तार फैक्टोरियल आंसर बाहरी पार तो तुम कौन पूर्ण संख्या दरकार आउ पॉजिटिव दरकार बुझ पार स्टूडेंट। इंटीजर ग्रेटर देन इक्वल टू वन कौन कह ग्रेटर देन वन कि वन रु अधिक है तो वन कि वन रु अधिक मैंने ओबियसली कौन पॉजिटिव नंबर थी तो माइनस तरह ही नो तो वन कि वन रु अधिक तो टू थ्री फोर फाइव सिक्स सेवेन अप टू जहां भी तुम कहपर है ग्रेटर देन इक्वल टू वन देन द प्रोडक्ट ऑफ ऑल द इंटीजर फ्रॉम वन टू एन है कौन वन रु एन कि एन रु वन उल्टा भी लिख पार एन टू वन है। तो आम कौन लिख स्टूडेंट जमी देख फाइव फैक्टोरियल तो आम कमे कमे जाइ फाइव तापरे कौन फोर तापरे थ्री तापरे टू तापरे वन जमी सिक्स अच्छी सिक्स फाइव फोर थ्री टू वन तो एमती कौन करी जाइछु कमे कमे जाइछु। तो टोटल को हम कौन कहू फैक्टोरियल कौन कहू फैक्टोरियल आपको को सिंबल रिप्रेजेंट करा जाए इट इज रिप्रेजेंटेड बाय द सिंबल एन फैक्टोरियल। तो कोथरे लिखो हमें एन फैक्टोरियल बुझ पाला। तो मन रख फैक्टोरियल कौन करा जाए तक एक्सक्लेमेटरी मार्क रिप्रेजेंट करा जाए और फैक्टोरियल को कैसे एक्सप्रेस करा जाए जहां फैक्टोरियल लिखुच से अप टू लास्ट वन जाए जीवन जमी फाइव फैक्टोरियल लिखी फाइव इंटू फोर इंटू थ्री इंटू टू इंटू वन है।
6 ରେ ଫିଟ୍ ରହିଛି 6 into 5 into 4 into 3 into 1 up to ଏତିକି ତ ଦେଖ ଷ୍ଟୁଡେଣ୍ଟ ଏବେ ଯଦି ଜଣେ କହିବ 5 ଫ୍ୟାକ୍ଟୋରିଆଲ ତ ଆମେ ଜାଣିଛୁ ଷ୍ଟୁଡେଣ୍ଟ ଫ୍ୟାକ୍ଟୋରିଆଲକୁ ଆମେ ଯୋଉଠି ଇଚ୍ଛା ଅଟକେଇ ବି ପାରିବା ଏବେ ଅଟକେଇ ପାରିବା ମତଲବ କ'ଣ ମୁଁ ଯଦି ଦେଖିପାରିବି 5 into 4 ଫ୍ୟାକ୍ଟୋରିଆଲ ଯୋଉଠି ଅଟକେଇବାକୁ ଚାହିଁବି ସେଠି ଫ୍ୟାକ୍ଟୋରିଆଲ ଦେବି ହେଲା ଯୋଉଠି ଅଟକେଇବାକୁ ଚାହିଁବି ସେଠି କ'ଣ ଦେବି ଫ୍ୟାକ୍ଟୋରିଆଲ ଦେବି ହେଲା ନେକ୍ସଟ ଯଦି ମୁଁ ଯଦି ଲେଖିବାକୁ ଚାହୁଁଛି 7 ଫ୍ୟାକ୍ଟୋରିଆଲ ତାକୁ ଲେଖିପାରିବି 7 into 6 into 5 ଫ୍ୟାକ୍ଟୋରିଆଲ ଯୋଉଠି ଇଚ୍ଛା ଷ୍ଟପ୍ କରିପାରିବି ହେଲା ଯଦି ଚାହିଁ ମୁଁ କ'ଣ 7 into 6 ଫ୍ୟାକ୍ଟୋରିଆଲ ଏଠି ବି ଅଟକେଇ ପାରିବି ନହେଲେ 7 into 6 into 5 into 4 ଫ୍ୟାକ୍ଟୋରିଆଲ ତ ଯୋଉଠି ଇଚ୍ଛା ଷ୍ଟପ୍ କରିବା ପାଇଁ ଚାହିଁବି ସେଠି ଅଟକେଇ ପାରିବି ଯୋଉଠି ଷ୍ଟପ୍ କରିବା ପାଇଁ ସେଠି ମୋତେ ଫ୍ୟାକ୍ଟୋରିଆଲ ଦେବାର ଅଛି କାହିଁକି ଦେଖ ଷ୍ଟୁଡେଣ୍ଟ ଏବେ 7 ଫ୍ୟାକ୍ଟୋରିଆଲ ର ପୁରା ମତଲବ କ'ଣ 7 ଫ୍ୟାକ୍ଟୋରିଆଲ ର ପୁରା ମତଲବ ଯଦି ତୁମେ ଲେଖିବ ମୁଁ ଯଦି କହିବି 7 ଫ୍ୟାକ୍ଟୋରିଆଲ ର ପୁରା ମତଲବ କ'ଣ 7 into 6 into 5 into 4 into 3 into 2 into 1 ବୁଝିପାରିଲ ସେଇ ନମ୍ବର ନେଇକି ଅପ୍ ଟୁ କେତେ 1 ଯାଏଁ ଗଲା କିନ୍ତୁ ଆମେ ଯଦି ଚାହୁଁଛୁ ଅଟକେଇବା ପାଇଁ ମୁଁ ଚାହିଁଲି କ'ଣ 5 ରେ ଅଟକେଇବା ପାଇଁ ଏବେ କାହିଁକି ଅଟକଉଛୁ ସେଟା ଆଗକୁ କୋଶ୍ଚିନ୍ କଲେ ବୁଝିବ ହେଲା ତ 7 ଇଣ୍ଟୁ 6 ଇଣ୍ଟୁ 5 ତ 5 ରେ ଅଟକେଇ ପାରିଲେ କାହିଁକି 5 ର ଫ୍ୟାକ୍ଟୋରିଆଲ ମତଲବ କ'ଣ ସେଇଠୁ ବି ଆଗକୁ ଅପ୍ ଟୁ ଆମେ 1 ଯାଏଁ ନେଇପାରିବା 7 ଇଣ୍ଟୁ 6 ଫ୍ୟାକ୍ଟୋରିଆଲ ଅଟକେଇ ପାରିବି 7 ଇଣ୍ଟୁ 5 ଇଣ୍ଟୁ 7 ଇଣ୍ଟୁ 6 ଇଣ୍ଟୁ 5 ଇଣ୍ଟୁ 4 ଫ୍ୟାକ୍ଟୋରିଆଲ ଅଟକେଇ ପାରିବି ତ ଯୋଉଠି ଇଚ୍ଛା ଚାହିଁଲେ ଅଟକେଇ ପାରିବି ବୁଝିପାରିଲ ତ ଇଏ ରହିଲା ଆମର କ'ଣ ଫ୍ୟାକ୍ଟୋରିଆଲ କନସେପ୍ଟ ତ କେବେ ଟିକେ ଭିଡିଓ ପଜ୍ କରି ନୋଟ୍ ଡାଉନ୍ କରିଦିଅ ତ ଚାଲ ଷ୍ଟୁଡେଣ୍ଟ କିଛି କିଛି କ୍ୱେଶ୍ଚିନ୍ କରିବା ଫ୍ୟାକ୍ଟୋରିଆଲ ତ ବୁଝିଗଲେ ତାର କନସେପ୍ଟ ବେସ୍ଡ ୱାଇଜ କିଛି କ୍ୱେଶ୍ଚିନ୍ କରିବା ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଷ୍ଟୁଡେଣ୍ଟ 7 ଫ୍ୟାକ୍ଟୋରିଆଲ ବାଇ 4 ଫ୍ୟାକ୍ଟୋରିଆଲ ବୁଝିପାରିଲ କ'ଣ ଦେଇଛି 7 ଫ୍ୟାକ୍ଟୋରିଆଲ ବାଇ 4 ଫ୍ୟାକ୍ଟୋରିଆଲ ହେଲା ତ ଦେଖ ଷ୍ଟୁଡେଣ୍ଟ ଫାର୍ଷ୍ଟ ଏ ଦିଟା ଭିତରେ ବଡ କିଏ ଅଛି ସେଟା ଚେକ୍ କରିଦେବ 7 ବଡ ନା 4 ବଡ ଓବିୟସଲି 7 ବଡ ତ ବଡକୁ ସଦାବେଳେ ଛୋଟ କରିବ ହେଲା ତ କ'ଣ କରିବା ଦେଖ 7 ଇଣ୍ଟୁ 6 ଇଣ୍ଟୁ 5 ଇଣ୍ଟୁ 4 ର ଫ୍ୟାକ୍ଟୋରିଆଲ ବୁଝିପାରିଲ ଷ୍ଟୁଡେଣ୍ଟ ତଳେ ଫ୍ୟାକ୍ଟୋରିଆଲ ଅଛି ତ ଇଏ ରହିଲା 4 ଫ୍ୟାକ୍ଟୋରିଆଲ ତ 4 ଫ୍ୟାକ୍ଟୋରିଆଲ 4 ଫ୍ୟାକ୍ଟୋରିଆଲ କ୍ୟାନସଲ ମନେ ରଖ ଷ୍ଟୁଡେଣ୍ଟ ଫ୍ୟାକ୍ଟୋରିଆଲ ଫ୍ୟାକ୍ଟୋରିଆଲ କ୍ୟାନସଲ ହେଇପାରିବ 4 ବାଇ 4 ଫ୍ୟାକ୍ଟୋରିଆଲ କେବେ କ୍ୟାନସଲ କରିଦେବନି ବୁଝିପାରିଲ ତ ରହିଲା କେତେ 7 ଇଣ୍ଟୁ 6 ଇଣ୍ଟୁ 5 ତ କେତେ ଷ୍ଟୁଡେଣ୍ଟ ଏଇଟା 7 ଇଣ୍ଟୁ 6 ଇଣ୍ଟୁ 5 30 ତ କେତେ 7 21 210 ବୁଝିପାରିଲ ଷ୍ଟୁଡେଣ୍ଟ ଇଏ ହେଲା ତମର ଫାଇନାଲ ଆନ୍ସର ବୁଝିପାରିଲ ତ ମୁଁ କ'ଣ କଲି ବଡଟାକୁ ଛୋଟ କରିଦେଲି ବୁଝିପାରିଲ ଷ୍ଟୁଡେଣ୍ଟ ତ ଦେଖ ଷ୍ଟୁଡେଣ୍ଟ ଯୋଉମାନେ ଆମ ଗ୍ରୁପକୁ ଜଏନ କରିବାକୁ ଚାହୁଁଛ ଫଟାଫଟ ଗ୍ରୁପ ଜଏନ କରିଯାଉ କାହିଁକି ଦେଖ ଷ୍ଟୁଡେଣ୍ଟ ତମ ପାଠ ପଢାପଢି ଯାହା ବି ଅସୁବିଧା ଅଛି ସବୁ ସଲ୍ଭ ହେଇଯିବ ହେଲା ତମର ଟୋଟାଲ ଦେଖ ଷ୍ଟୁଡେଣ୍ଟ ମୁଁ କହିଦେଉଛି ଆମର ଟୋଟାଲ ଏଣ୍ଟାୟାର୍ଲି ଇୟରଲି ଫିସ୍ ନିଆଯାଉଛି କେତେ ଓନ୍ଲି 500 ରୁପିସ୍ ଯାହାଦ୍ୱାରା କି ତମକୁ PDF ସଲ୍ୟୁସନ ଭିଡିଓ ସଲ୍ୟୁସନ ସବୁକିଛି ମିଳିଯିବ ପ୍ଲସ ଲାଇଭ କ୍ଲାସ ବି ମିଳିଯିବ ହେଲା ତ ଯୋଉମାନେ ଇଣ୍ଟରେଷ୍ଟେଡ ଅଛ ଫଟାଫଟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆମ ଗ୍ରୁପ ସ୍ପେଶାଲ ଗ୍ରୁପ ଜଏନ କରିପାରିବେ ବୁଝିପାରିଲ ଷ୍ଟୁଡେଣ୍ଟ ତମକୁ ଏଇ ଟାଇପ୍ର ଭିଡିଓ ସବୁ ମିଳିଯିବ କିଛି ଆଉ ପାଠ ପଢାର ଅସୁବିଧା ରହିବ ନାହିଁ ହେଲା ତ ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ ହେଇଗଲା ସେକେଣ୍ଡ କ୍ୱେଶ୍ଚିନ୍କୁ ଆସ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି 7 ଫ୍ୟାକ୍ଟୋରିଆଲ ଇଣ୍ଟୁ 3 ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ 4 ଫ୍ୟାକ୍ଟୋରିଆଲ ତ ଦେଖ ଷ୍ଟୁଡେଣ୍ଟ 7 ଫ୍ୟାକ୍ଟୋରିଆଲ ଇଣ୍ଟୁ 3 ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ 4 ଫ୍ୟାକ୍ଟୋରିଆଲ ତ କ'ଣ କରିବା ଦେଖ ଷ୍ଟୁଡେଣ୍ଟ ତ ଦେଖ ଷ୍ଟୁଡେଣ୍ଟ 7 ଫ୍ୟାକ୍ଟୋରିଆଲ କୁ ଆମେ କ'ଣ ଲେଖିବା 7 ଇଣ୍ଟୁ 6 ଇଣ୍ଟୁ 5 ଇଣ୍ଟୁ 4 ଫ୍ୟାକ୍ଟୋରିଆଲ ଲେଖିଦେଲି ବୁଝିପାରିଲ ଷ୍ଟୁଡେଣ୍ଟ କ'ଣ କଲି 7 ଇଣ୍ଟୁ 6 ଇଣ୍ଟୁ 5 ଇଣ୍ଟୁ 4 ଫ୍ୟାକ୍ଟୋରିଆଲ ଲେଖିଦେଲି ଇଣ୍ଟୁ 3 ଫ୍ୟାକ୍ଟୋରିଆଲ କୁ 3 ଫ୍ୟାକ୍ଟୋରିଆଲ ଥାଉ ହୋଲ ଡିଭାଇଡେଡ୍ ବାଇ 4 ଫ୍ୟାକ୍ଟୋରିଆଲ ତ 4 ଫ୍ୟାକ୍ଟୋରିଆଲ 4 ଫ୍ୟାକ୍ଟୋରିଆଲ ଅତି ସୁନ୍ଦର ଭାବରେ କଟି ଗଲା ତ ବଞ୍ଚିଲା କ'ଣ ଲେଖିବା ଏବେ 7 ଇଣ୍ଟୁ 6 ଇଣ୍ଟୁ 5 ଇଣ୍ଟୁ 3 ଫ୍ୟାକ୍ଟୋରିଆଲ 3 ଫ୍ୟାକ୍ଟୋରିଆଲ ମିନ୍ସ କେତେ 3 ଇଣ୍ଟୁ 2 ଇଣ୍ଟୁ 1 ତ କେତେ ଷ୍ଟୁଡେଣ୍ଟ 7 ଇଣ୍ଟୁ 6 ଇଣ୍ଟୁ 5 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 1 ତ ଇଏ ହେଉଛି କେତେ 6 ତାକୁ ମଲ୍ଟିପ୍ଲାଏ କରିଦେବା 7 ଇଣ୍ଟୁ କେତେ ଷ୍ଟୁଡେଣ୍ଟ 7 ଇଣ୍ଟୁ 5 7 ଇଣ୍ଟୁ 5 ଇଣ୍ଟୁ 6 ଇଣ୍ଟୁ 6 ତ 36 ଯୋଉଟାକୁ ଟୋଟାଲ ମଲ୍ଟିପ୍ଲାଏ କରି ଲେଖିବ ଇଏ ରହିଲା 35 ଇଏ ରହିଲା ଷ୍ଟୁଡେଣ୍ଟ 36 ବୁଝିପାରିଲ ଟୋଟାଲଟାକୁ ମଲ୍ଟିପ୍ଲାଏ କରିକି ଲେଖିଦେବ ହେଲା ତ କେତେ ଷ୍ଟୁଡେଣ୍ଟ 35 ଇଣ୍ଟୁ 36 ଛଅ ପଞ୍ଚା ତିରିଶ ତିନି ସତର ଅଠର ଉଣେଇଶ କୋଡ଼ିଏ ଏକୋଇଶ ଦୁଇଶହ ଦଶ ତିନି ପଞ୍ଚା ପନ୍ଦରକୁ ପାଞ୍ଚ ସତର ହେଲା ଏକ ତିନି ତିନି ନଅ ଏକ ଦଶ ତ ଜିରୋ ଏଟା ରହିଲା ପାଞ୍ଚ ଏକ ଛଅ ଟୁ ୱାନ୍ ତ କେତେ ବାରଶହ ଷାଠିଏ ବୁଝିପାରିଲ ଷ୍ଟୁଡେଣ୍ଟ ଇଏ ରହିଲା ଆମର ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର ବୁଝିପାରିଲ ଷ୍ଟୁଡେଣ୍ଟ ତ ଦେଖିପାରୁଛ କେତେ ଇଜିଲି ସଲ୍ଭ ହେଇପାରୁଛି କିଛି ଅସୁବିଧା ନାହିଁ ହେଲା ତ ଭିଡିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦିଅ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା ଚାଲ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆଉ ସେକେଣ୍ଡ କ୍ୱେଶ୍ଚିନ୍ କମ୍ପ୍ଲିଟ ହେଇଗଲା ଏବେ ଥାର୍ଡ କ୍ୱେଶ୍ଚିନ୍କୁ ଯିବା ତ ଦେଖ ଷ୍ଟୁଡେଣ୍ଟ ଥାର୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର ଥାର୍ଡ କ୍ୱେଶ୍ଚିନ୍ ଦେଇଛି 6 ଫ୍ୟାକ୍ଟୋରିଆଲ ପ୍ଲସ 5 ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ 4 ଫ୍ୟାକ୍ଟୋରିଆଲ ତ କ'ଣ କରିବା ଦେଖ ଷ୍ଟୁଡେଣ୍ଟ 6 ଫ୍ୟାକ୍ଟୋରିଆଲ 5 ଫ୍ୟାକ୍ଟୋରିଆଲ ଆଉ ତଳେ ଅଛି କ'ଣ 4 ଫ୍ୟାକ୍ଟୋରିଆଲ ତ ମୁଁ କ'ଣ କରୁଛି ଷ୍ଟୁଡେଣ୍ଟ ଦେଖ ସବୁଠୁ ଛୋଟ କୋଟା ଅଛି 4 ଫ୍ୟାକ୍ଟୋରିଆଲ ତ 6 ଇଣ୍ଟୁ 5 ଇଣ୍ଟୁ 4 ଫ୍ୟାକ୍ଟୋରିଆଲ ନେଇଯାଉ ପ୍ଲସ 5 କୁ ଆମେ ଲେଖିପାରିବା 5 ଇଣ୍ଟୁ 4 ଫ୍ୟାକ୍ଟୋରିଆଲ ଡିଭାଇଡେଡ୍ ବାଇ କେତେ ରହିଲା ତଳେ ଷ୍ଟୁଡେଣ୍ଟ 4 ଫ୍ୟାକ୍ଟୋରିଆଲ ବୁଝିପାରିଲ ଷ୍ଟୁଡେଣ୍ଟ ଏବେ ଉପରୁ ଆମେ 4 ଫ୍ୟାକ୍ଟୋରିଆଲ କମନ ନେଇଯିବା
ଯଦି ଉପରେ 4 ଫ୍ୟାକ୍ଟୋରିଆଲ କମନ ନେଇ ହେଉଛି ତ 6 ଇନଟୁ 5 ପ୍ଲସ ଇଏ କେତେ ରହିଲା ଷ୍ଟୁଡେଣ୍ଟ 5 ବୁଝିପାରିଲେ ଷ୍ଟୁଡେଣ୍ଟ 6 ଇନଟୁ 5 ପ୍ଲସ 5 ଡିଭାଇଡେଡ୍ ବାଇ ଇଏ ବି ରହିଲା କେତେ 4 ଫ୍ୟାକ୍ଟୋରିଆଲ ତ 4 ଫ୍ୟାକ୍ଟୋରିଆଲ 4 ଫ୍ୟାକ୍ଟୋରିଆଲ କ୍ୟାନସଲ ତ କେତେ ରହୁଛି 6 ଇନଟୁ 5 ଦାଟ ଇଜ୍ ୟୋର 30 ପ୍ଲସ 5 ତ କେତେ ରହିଲା ଷ୍ଟୁଡେଣ୍ଟ 35 ବୁଝିପାରିଲ ଇଏ ରହିଲା ଆମର ଥାର୍ଡ କ୍ୱେଶ୍ଚିନ୍ ର ଆନ୍ସର ନେକ୍ସଟ ଆସ ଫୋର୍ଥ କୁ ଆସ କଣ ଦେଇଛି 8 ଫ୍ୟାକ୍ଟୋରିଆଲ ମାଇନସ 6 ଫ୍ୟାକ୍ଟୋରିଆଲ ଡିଭାଇଡ ବାଇ 5 ଫ୍ୟାକ୍ଟୋରିଆଲ ତ ଦେଖ ଫୋର୍ଥ କ୍ୱେଶ୍ଚିନ୍ 8 ଫ୍ୟାକ୍ଟୋରିଆଲ ମାଇନସ 6 ଫ୍ୟାକ୍ଟୋରିଆଲ 8 ଫ୍ୟାକ୍ଟୋରିଆଲ ମାଇନସ 6 ଫ୍ୟାକ୍ଟୋରିଆଲ ଡିଭାଇଡେଡ ବାଇ 5 ର ଫ୍ୟାକ୍ଟୋରିଆଲ ତ ସେମ୍ ଲଜିକ୍ ରେ କରିବା ତ ଦେଖ ଫ୍ରେଣ୍ଡ 8 କୁ ଛୋଟ କରି ଚାଲ 8 ଇଣ୍ଟୁ 7 ଇଣ୍ଟୁ 6 ଇଣ୍ଟୁ 5 ଫ୍ୟାକ୍ଟୋରିଆଲ ମାଇନସ 6 ଫ୍ୟାକ୍ଟୋରିଆଲ କୁ ଲେଖିବା 6 ଇଣ୍ଟୁ 5 ଫ୍ୟାକ୍ଟୋରିଆଲ ଡିଭାଇଡେଡ ବାଇ 5 ର ଫ୍ୟାକ୍ଟୋରିଆଲ ବୁଝିପାରିଲ ଫ୍ରେଣ୍ଡ ଯୋଉଟା ସବୁଠୁ ଛୋଟ ଅଛି 8 6 5 ତ ସବୁଠୁ ଛୋଟ କିଏ 5 ତ ସବୁକୁ ମୁଁ ଟାଣିକି କଣ 5 ଯାଏ ନେଇଗଲି ଚାଲ ଏବେ କଣ କରିବା ଫ୍ରେଣ୍ଡ ଦେଖ 5 ଫ୍ୟାକ୍ଟୋରିଆଲ କୁ କମନ ନେଇଯାଉ କିନ୍ତୁ 5 ଫ୍ୟାକ୍ଟୋରିଆଲ କୁ କମନ ନେଇଯାଉଛି କେତେ ଫ୍ରେଣ୍ଡ 8 ଇଣ୍ଟୁ 7 ଇଣ୍ଟୁ 6 ମାଇନସ 6 ହୋଲ ଡିଭାଇଡେଡ ବାଇ 5 ର ଫ୍ୟାକ୍ଟୋରିଆଲ ତ 5 ଫ୍ୟାକ୍ଟୋରିଆଲ 5 ଫ୍ୟାକ୍ଟୋରିଆଲ କ୍ୟାନସଲ ତ 8 ଇଣ୍ଟୁ 7 ଇଣ୍ଟୁ 6 ମାଇନସ 6 ସେଟା ମଲ୍ଟିପ୍ଲାଏ କରିଦେବେ ଫ୍ରେଣ୍ଡ କେତେ ହଉଛି 8 ଇଣ୍ଟୁ 7 8 7 କେତେ 56 ହେଲା ନହେଲେ 742 42 ଇଣ୍ଟୁ 8 ତ 42 ଇଣ୍ଟୁ 8 8 ଜଣେ 16 କୁ 6 ହାତରେ ହେଲା 1 8 ଯୋଉ 32 1 33 ହେଲା ତ 336 ମାଇନସ 6 ତ ଆନ୍ସର କେତେ 330 ବୁଝିପାରିଲ ଫ୍ରେଣ୍ଡ ଆଇ ହୋପ୍ ତମେ ଆରାମସେ ବୁଝିପାରୁଥିବ କିଛି ଅସୁବିଧା ନାହିଁ ହେଲା ତ ଭିଡିଓ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ ତ ଆମର 3 ନମ୍ବର 4 ନମ୍ବର କମ୍ପ୍ଲିଟ୍ ହେଇଗଲା ଲାଷ୍ଟ ଗୋଟେ ନମ୍ବର ରହିଲା 5 ନମ୍ବର ଚାଲ ଫଟାଫଟ ଲେଖିଦିଅ ତ ଦେଖ ଫ୍ରେଣ୍ଡ ଆଇ ହୋପ୍ ତମେ ସମସ୍ତେ ବୁଝିପାରୁଥିବ କିଛି ଅସୁବିଧା ହେଉନଥିବ ଯୋଉ ପିଲାଙ୍କର କିଛି ଅସୁବିଧା ହେଉଛି ଆମ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିପାରିବ ବୁଝିପାରିଲ ଯଦି କିଛି ବି ବୁଝିବାର ଅସୁବିଧା ହେଉଛି ହେଲା ଚାଲ ଫାଷ୍ଟ ଲାଷ୍ଟ ନମ୍ବରଟି କରିବା ତ ଦେଖ ଫ୍ରେଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଛି 1 ବାଇ 9 ଫ୍ୟାକ୍ଟୋରିଆଲ ପ୍ଲସ 1 ବାଇ 10 ଫ୍ୟାକ୍ଟୋରିଆଲ ଇଜ୍ ଇକ୍ୱାଲ ଟୁ ଏକ୍ସ ବାଇ 11 ର ଫ୍ୟାକ୍ଟୋରିଆଲ ବୁଝିପାରିଲ ଫ୍ରେଣ୍ଡ ଏଇଟା ଦେଇଛି ହେଲା ତ ଦେଖ ଫ୍ରେଣ୍ଡ କରିବାର କଣ ଅଛି ଏଠି ଫାଇଣ୍ଡ ଏକ୍ସ ଏକ୍ସ ର ଭାଲ୍ୟୁ ପଚାରିଛି ତ କଣ କରିବାର ଅଛି ଫାଷ୍ଟ ଦେଖିଦିଅ 9 ଅଛି 10 ଅଛି 11 ସବୁଠୁ ଛୋଟ କିଏ ଅଛି ତ ଓବିୟସଲି 9 ଫ୍ୟାକ୍ଟୋରିଆଲ ତ ସବୁକୁ ଟାଣିକି 9 ଫ୍ୟାକ୍ଟୋରିଆଲ ଯାଏ ନେଇଯାଅ ତ କଣ କରିବା ଫ୍ରେଣ୍ଡ 1 ବାଇ 9 ଫ୍ୟାକ୍ଟୋରିଆଲ ଇଏ ଆଜ୍ ଇଟ୍ ଇଜ୍ ଥାଉ ଏଇଟାକୁ 10 ଫ୍ୟାକ୍ଟୋରିଆଲ ଅଛି ମୁଁ ଲେଖିବି 10 ଇଣ୍ଟୁ 9 ଫ୍ୟାକ୍ଟୋରିଆଲ ଇଜ୍ ଇକ୍ୱାଲ ଟୁ ଏକ୍ସ ବାଇ ଏଇଟା କେତେ ହଉଛି 11 11 କୁ ଲେଖିପାରିବି 11 ଇଣ୍ଟୁ 10 ଇଣ୍ଟୁ 9 ଫ୍ୟାକ୍ଟୋରିଆଲ ବୁଝିପାରିଲ ତ ଏବେ 1 ବାଇ 9 ଫ୍ୟାକ୍ଟୋରିଆଲ କଣ କଲି ଷ୍ଟୁଡେଣ୍ଟ କମନ ନେଇଯାଉଛି ତ 1 ବାଇ 1 ପ୍ଲସ 1 ବାଇ କେତେ ଏଇଟା 10 ଇଜ୍ ଇକ୍ୱାଲ ଟୁ ଏକ୍ସ ବାଇ 11 ଇଣ୍ଟୁ 10 ଇଣ୍ଟୁ 9 ଫ୍ୟାକ୍ଟୋରିଆଲ ତ 9 ଫ୍ୟାକ୍ଟୋରିଆଲ 9 ଫ୍ୟାକ୍ଟୋରିଆଲ ହେଇଗଲା କ୍ୟାନସଲ ତ ବଞ୍ଚିଲା କେତେ 1 ବାଇ 1 ପ୍ଲସ 1 ବାଇ 10 ଇଜ୍ ଇକ୍ୱାଲ ଟୁ ଏକ୍ସ ବାଇ 11 ଇଣ୍ଟୁ 10 ହେଲା ଚାଲ ଏପଟେ ଏଲସିଏମ କେତେ ଯାଉଛି ଏଲସିଏମ ଯାଉଛି ଆମର 10 ତ 10 କୁ ଡିଭାଇଡ କଲେ 1 ତ ଉପରେ ରହିଲା 10 ପ୍ଲସ 1 ଇଜ୍ ଇକ୍ୱାଲ ଟୁ ଏକ୍ସ ବାଇ 11 ଇଣ୍ଟୁ 10 ତ ଏଇ 10 ଏଇ 10 ତମେ ଆରାମସେ କ୍ୟାନସଲ କରିପାରିବ ତ ରହୁଛି କେତେ ଏପଟେ କଥା କହିଲା 10 ପ୍ଲସ 1 ଦାଟ ଇଜ 11 11 ଇଜ୍ ଇକ୍ୱାଲ ଟୁ ଏକ୍ସ ବାଇ 11 ଏକ୍ସ ବାଇ 11 ତ ଏଟା କ୍ରସ ମଲ୍ଟିପ୍ଲିକେସନ କରିବ ତ ଏକ୍ସ ଇଜ୍ ଇକ୍ୱାଲ ଟୁ 11 ଇଣ୍ଟୁ 11 ତ ଦାଟ ମିନ୍ସ 121 ତ ଏକ୍ସ ର ଭାଲ୍ୟୁ କେତେ ହେଲା ଷ୍ଟୁଡେଣ୍ଟ 121 ବୁଝିପାରିଲ ଆଇ ହୋପ୍ ଷ୍ଟୁଡେଣ୍ଟ ତୁମେ ଆରାମସେ ବୁଝିପାରୁଥିବ ତୁମ ଫ୍ୟାକ୍ଟୋରିଆଲ କନସେପ୍ଟ ବିଷୟରେ ବୁଝେଇଲି ତାପରେ ଫ୍ୟାକ୍ଟୋରିଆଲ କନସେପ୍ଟକୁ ନେଇକି କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି କଲି ତ ଆଇ ତୁମର ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଯାଇଥିବ ତ ଏଇ ଟାଇପ୍ର ଭିଡିଓ ଡେଲି ଅପଲୋଡ୍ ହେବ ଯାହାଦ୍ୱାରା କି ତୁମର ପାଠପଢ଼ାରେ କିଛି ଅସୁବିଧା ରହିବ ନାହିଁ ବୁଝିପାରିବ ଷ୍ଟୁଡେଣ୍ଟ ତ ଥ୍ୟାଙ୍କ ୟୁ ଫର୍ ୱାଚିଂ ଷ୍ଟୁଡେଣ୍ଟ ନେକ୍ସଟ ଭିଡିଓରେ ଆଉ ଥରେ ଦେଖା ହେବ ନୂଆ ଟପିକ୍ ନେଇକି